ଓଡ଼ିଆ ମାତ୍ରା ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହୃତ ହେଉଥିବା ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ବା ଚିହ୍ନକୁ ମାତ୍ରା କୁହାଯାଏ। ପିଲାମାନେ ଆସ ଆମେ ଏବେ ମାତ୍ରା ଶିଖିବା। ତୁମେ ତ ସ୍ୱରବର୍ଣ୍ଣ ଜାଣିଥିବ, ମାତ୍ରା ସ୍ୱରବର୍ଣ୍ଣରୁ ହିଁ ଆସିଥାଏ। ମନେ ରଖ, ଓଡ଼ିଆ ଭାଷାରେ ସମୁଦାୟ 10ଟି ମାତ୍ରା ବ୍ୟବହାର କରାଯାଏ। ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ମାତ୍ରା ବ୍ୟବହାର କେବଳ ବ୍ୟଞ୍ଜନ ବର୍ଣ୍ଣରେ ଥିବା ଅକ୍ଷରରେ କରାଯାଏ। ତେବେ ଏବେ ଆମେ ପ୍ରଥମେ ଶିଖିବା ଅ ବନା। ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ଅ ସ୍ୱର ଯୋଗ ହୋଇ ଉଚ୍ଚାରିତ ହୋଇଥାଏ। ଯଥା ବସ୍ ଯୁକ୍ତ ଅ ବସ, ଖଟ୍ ଯୁକ୍ତ ଅ ଖଟ, ଦାମ୍ ଯୁକ୍ତ ଅ ଦାମ, ଗଛ୍ ଯୁକ୍ତ ଅ ଗଛ। ଆକାର ଆକାର ଅକ୍ଷରର ଡାହାଣ ପଟେ ଲେଖାଯାଏ। ଆସ ଆମେ ଶିଖିବା ଆକାରର ବ୍ୟବହାର। ଗ ଯୁକ୍ତ ଆ ଗା, ଗାରେ ଗାଈ। ଧ ଯୁକ୍ତ ଆ ଧା, ଧାରେ ଧାନ। ବ ଯୁକ୍ତ ଆ ବା, ବାରେ ବାସନ। ସ ଯୁକ୍ତ ଆ ସା, ଶାସନ। ରାଜା ଦେଶକୁ ଶାସନ କରନ୍ତି। କେତେକ ଅକ୍ଷର ଏପରି ଲେଖାଯାଏ। ଚା, ଭା, ରା, ଲା। ହ୍ରସ୍ୱ ଇ କାର। ପିଲାମାନେ ଆସ ଆମେ ଶିଖିବା ହ୍ରସ୍ୱ ଇ କାର। ହ୍ରସ୍ୱ ଇ କାର ଅକ୍ଷରର ଉପରେ ଲେଖାଯାଏ। ଚ ଯୁକ୍ତ ଇ ଚି, ଚିରେ ଚିନି। ଗ ଯୁକ୍ତ ଇ ଗି, ଗିରେ ଗିଲାସ। ଝ ଯୁକ୍ତ ଇ ଝି, ଝିରେ ଝିଟିପିଟି। ସ ଯୁକ୍ତ ଇ ସି, ସିରେ ଶିଶିର। ଜ ଯୁକ୍ତ ଇ ଜି, ଜିରେ ଜିଆ। ପିଲାମାନେ ମନେ ରଖ, କେତେକ ଅକ୍ଷର ଏପରି ଲେଖାଯାଏ। କି, ଚି, ଦି, ଖି, ଥି। ଦୀର୍ଘ ଇ କାର। ପିଲାମାନେ ଆସ ଆମେ ଶିଖିବା ଦୀର୍ଘ ଇ କାର। ହ୍ରସ୍ୱ ଇ କାରର ଉଚ୍ଚାରଣରୁ ଦୀର୍ଘ ଇ କାରର ଉଚ୍ଚାରଣ ଲମ୍ବାଇକି କରାଯାଏ। ଯେମିତି ହ୍ରସ୍ୱ ଇ କହିଲେ ଇ ଆଉ ଦୀର୍ଘ ଇ କହିଲେ ଇ। ଦୀର୍ଘ ଇ କାର ଅକ୍ଷରର ଡାହାଣ ପାର୍ଶ୍ୱରେ ଲେଖାଯାଏ। ବ ଯୁକ୍ତ ଦୀର୍ଘ ଇ ବି, ବିରେ ବୀଣା। ଦ ଯୁକ୍ତ ଦୀର୍ଘ ଇ ଦି, ଦିରେ ଦୀପ। ତ ଯୁକ୍ତ ଦୀର୍ଘ ଇ ତି, ତିରେ ତୀର। ମ ଯୁକ୍ତ ଦୀର୍ଘ ଇ ମି, ମିରେ ମୀନ। ହ୍ରସ୍ୱ ଉ କାର। ପିଲାମାନେ ଆସ ଆମେ ଶିଖିବା ହ୍ରସ୍ୱ ଉ କାର। ହ୍ରସ୍ୱ ଉ କାର ଅକ୍ଷରର ତଳେ ଲେଖାଯାଏ। ଯେପରି ଚ ଯୁକ୍ତ ହ୍ରସ୍ୱ ଉ ଚୁ, ଚୁରେ ଚୁଡ଼ି। ଗ ଯୁକ୍ତ ହ୍ରସ୍ୱ ଉ ଗୁ, ଗୁରେ ଗୁଡ଼ି। କ ଯୁକ୍ତ ହ୍ରସ୍ୱ ଉ କୁ, କୁରେ କୁକୁର। ଫ ଯୁକ୍ତ ହ୍ରସ୍ୱ ଉ ଫୁ, ଫୁରେ ଫୁଲ ଗଛ। ପିଲାମାନେ ଆସ ଆମେ ଏବେ ଶିଖିବା ଦୀର୍ଘ ଉ କାର। ହ୍ରସ୍ୱ ଉ କାରର ଉଚ୍ଚାରଣରୁ ଦୀର୍ଘ ଉ କାରର ଉଚ୍ଚାରଣ ଲମ୍ବାଇକି କରାଯାଏ। ଯେମିତି ହ୍ରସ୍ୱ ଉ କହିଲେ ଉ ଆଉ ଦୀର୍ଘ ଉ କହିଲେ ଉ। ଉ କାର ଅକ୍ଷରର ତଳେ ଲେଖାଯାଏ। ତ ଯୁକ୍ତ ଦୀର୍ଘ ଉ ତୁ, ତୁରେ
ତୁଳି म ଯୁକ୍ତ ଦୀର୍ଘ ଉ ମୁଁ ମୁରେ ମୂଷିକ न ଯୁକ୍ତ ଦୀର୍ଘ ଉ ନୁ ନୁରେ ନୂପୁର प ଯୁକ୍ତ ଦୀର୍ଘ ଉ ପୁ ପୁରେ ପୂଜା। ପିଲାମାନେ ଆସ ଆମେ ଶିଖିବା ହ୍ରସ୍ୱରୂକାର। ହ୍ରସ୍ୱରୂକାର ଅକ୍ଷରର ତଳେ ଲେଖାଯାଏ ବ ଯୁକ୍ତାକ୍ଷର ହ୍ରସ୍ୱରୁ ବୃ ବୃରୁ ବୃଷଭ ତ ଯୁକ୍ତ ହ୍ରସ୍ୱରୁ ତୃ ତୃରୁ ତୃଣ म ଯୁକ୍ତ ରୁ ମୃ ମୃରୁ ମୃଗ ସ ଯୁକ୍ତ ରୁ ଶ୍ରୁ ଶ୍ରୁରୁ ଶୃଗାଳ। ଏକାର ଏବେ ଆସ ଆମେ ଶିଖିବା ଏକାର। ଏକାର ଅକ୍ଷରର ବାମ ପାର୍ଶ୍ୱରେ ଲେଖାଯାଏ ର ଯୁକ୍ତ ଏ ରେ ରେରେ ରେଳ न ଯୁକ୍ତ ଏ ନେ ନେରେ ନେଉଳ ଦ ଯୁକ୍ତ ଏ ଦେ ଦେରେ ଦେଉଳ ବ ଯୁକ୍ତ ଏ ବେ ବେରେ ବେଣୀ। ଐକାର ଏବେ ଆସ ଆମେ ଶିଖିବା ଐକାର। ଐକାର ଅକ୍ଷରର ବାମ ଏବଂ ଉପର ପାର୍ଶ୍ୱରେ ଲେଖାଯାଏ ତ ଯୁକ୍ତ ଐ ତୈ ତୈରେ ତୈଳ ବ ଯୁକ୍ତ ଐ ବୈ ବୈରେ ବୈଶାଖ ସ ଯୁକ୍ତ ଐ ଶୈ ଶୈରେ ସୈନିକ ଦ ଯୁକ୍ତ ଐ ଦୈ ଦୈରେ ଦୈନିକ ଦୈନିକ ସକାଳୁ ଉଠିବା ଉଚିତ। ଏବେ ଆସ ଆମେ ଶିଖିବା ଓକାର। ଓକାର ଅକ୍ଷରର ବାମ ଏବଂ ଡାହାଣ ପାର୍ଶ୍ୱରେ ଲେଖାଯାଏ ଘ ଯୁକ୍ତ ଓ ଘୋ ଘୋରେ ଘୋଡ଼ା ଜ ଯୁକ୍ତ ଓ ଜୋ ଜୋରେ ଯୋଗ ଭ ଯୁକ୍ତ ଓ ଭୋ ଭୋରେ ଭୋଜନ च ଯୁକ୍ତ ଓ ଚୋ ଚୋରେ ଚୋର। ଏବେ ଆସ ଆମେ ଶିଖିବା ଔକାର। ଔକାର ଅକ୍ଷରର ବାମ ଡାହାଣ ଏବଂ ଉପର ପାର୍ଶ୍ୱରେ ଲେଖାଯାଏ ନ ଯୁକ୍ତ ଔ ନୌ ନୌରେ ନୌକା କ ଯୁକ୍ତ ଔ କୌ କୌରେ କୌଶଳ କୌଶଳ କରି ଘୋଡ଼ା ଚଢ଼ ଚ ଯୁକ୍ତ ଔ ଚୌ ଚୌରେ ଚୌକି ଗ ଯୁକ୍ତ ଔ ଗୌ ଗୌରେ ଗୌଡ଼